ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଆଇଟମ୍ କରିବା ପାଇଁ ମୁଣ୍ଡକୁ ଜୁଟିଲା। ଯେହେତୁ ଚୋରା ଚୈତାଳିର ମୁଲାୟମ ସ୍ପର୍ଶ ମାଟିକୁ ସ୍ପର୍ଶ କରୁଛି ଏବଂ ନିଦାଘର ଯେଉଁ ବାସ୍ନା ପୃଥିବୀ ପୃଷ୍ଠରେ ଧରାବତରଣ କରୁଛନ୍ତି ନିଦାଘ, ଆଉ ନିଦାଘର ସକାଳଟା ସତରେ ଭାରି ନିଆରା। ସେ ପୁଣି ଗାଁରେ, ଆଉ ଗାଁରେ ଆମେ ମନସ୍ଥ କରିଥିଲୁ ଗୋଟେ ବଢ଼ିଆ ଆଇଟମ୍ଟେ କରିବା ପାଇଁ। ଆଉ ଯେହେତୁ ଭିଜା ମାଟିର ବାସ୍ନା ତ ଏବେ ମିଳିବନି, ତେଣୁ ଚୈତରେ ଦଣ୍ଡନାଚ, ପ୍ରଭୁ ମା କାଳୀଙ୍କର ଆବିର୍ଭାବ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ପୂଜାର ଗୋଟେ ମାହୋଲ ଗୋଟେ ଗ୍ରାମ୍ୟ ଜୀବନରେ ସତରେ ନିଆରା ଆମ ଜିଲ୍ଲାରେ। ଏବଂ ସେ ସ୍ୱତନ୍ତ୍ର ଭିତରେ ଆମେ ବାଛିଲୁ ଆଜି ଗୋଟେ ନୂଆ ଆଇଟମ୍ ରେଡ଼ି କରିବୁ। ଏବଂ ଏହା ପଖାଳ ଭାତ ସାଙ୍ଗକୁ, ଯେହେତୁ ପଖାଳ ଦିବସ ନିକଟ ଅତୀତରେ ଯାଇଛି, କିନ୍ତୁ ପଖାଳ ଦିବସ ଆମ ପାଇଁ କିଛି ସ୍ୱତନ୍ତ୍ର ନାହିଁ, କାରଣ ମୋର ସବୁଦିନିଆ ଖାଦ୍ୟର ମେନୁରେ ପଖାଳ ଭାତ ତ ନିଶ୍ଚିତ ଭାବରେ ରହିବ। ତେଣୁ ପଖାଳ ଭାତ ପାଇଁ ଗୋଟେ ସ୍ୱତନ୍ତ୍ର ଆଇଟମ୍ଟିଏ ଲୋଡ଼ା ଏବଂ ସେଇ ସ୍ୱତନ୍ତ୍ର ଆଇଟମ୍ଟା ଆଜି ଆଜି ସକାଳୁ ସକାଳୁ ଆମେ ସମସ୍ତେ ବ୍ୟସ୍ତ ରହିଯାଇଥିଲୁ ସେଇଟା ରେଡ଼ି କରିବା ପାଇଁ। ଏବଂ ଏଇ ଦେଖନ୍ତୁ, ଏହାର ଫ୍ଲେଭର୍ କେତେ ସୁନ୍ଦର ହେଇଛି। ଜିରା ଆଉ ତା ସଙ୍ଗେ ସଙ୍ଗେ ହେଙ୍ଗୁ ଆଉ ଲଙ୍କା ଗୁଣ୍ଡର ଫ୍ଲେଭର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବଂ ୟାର ଭିତରେ ଆମେ ରେଡ଼ି କରିଦେଇଥିଲୁ ସକାଳୁ ସକାଳୁ ଗୋଟେ ବଢ଼ିଆ ଆଇଟମ୍ଟେ, ଯଦ୍ୱାରା ଯେହେତୁ ଖରାଦିନ, ତେଣୁ ତା ସାଙ୍ଗକୁ ଆହୁରି ପ୍ରିପାରେସନ୍ ଦେଖନ୍ତୁ ମୋ ଦ୍ୱାରା। ଯେହେତୁ ଘର ଭିତରେ ଅଛି, ଗାଁ ଭିତରେ ଅଛି, ପରିବାର ଭିତରେ ଅଛି, ତେଣୁ ଘରେ ଟିକେ ସପୋର୍ଟ କରିଦେଲେ କ'ଣ ବା ଅସୁବିଧା? ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି ବଡ଼ିର ପ୍ରିପାରେସନ୍। ଆଉ ବଡ଼ିର ପ୍ରିପାରେସନ୍ କରିବା ପାଇଁ ମୋର ତ ଏକ୍ସପିରିଏନ୍ସ ନାହିଁ, ତଥାପି ମୁଁ ଚେଷ୍ଟା କରିଛି କିଛି କିଛି କରିବା ପାଇଁ। ଆଉ ପଖାଳ ଭାତରେ ୟାର ସ୍ୱାଦ ସ୍ୱତନ୍ତ୍ର ଥାଏ। ଟିକେ ଭାଜିକି ଦେଇଦେଲେ ବାସ୍, ଆଉ ଟିକେ କୋଳି ପିଆଜ ହେଉ, ଛୋଟ ପିଆଜ, ତ ସଙ୍ଗେ ସଙ୍ଗେ ୟାର ବାସ୍ନା କେତେ ସୁନ୍ଦର ଆଉ କେତେ ମହନୀୟ। ସତରେ ଗ୍ରାମ୍ୟ ଜୀବନ ଆଉ ଗାଁରେ ଆମେ, ମୁଁ ଭାଗ୍ୟବାନ, ଆଉ ସତରେ ଆମେ ଗାଁରେ ବାସ କରୁଅଛୁ। ରହିଲି, ଜୟ ଜଗନ୍ନାଥ ବନ୍ଧୁ।